ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର। କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ଫଟାପାଲିଠାରେ 19ତମ ବାର୍ଷିକ କ୍ରୀଡ଼ା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବେଲପାହାଡ଼ ପୌର ପରିଷଦ ଅଧ୍ୟକ୍ଷ ପରଶୁରାମ ସାହୁ ଯୋଗ ଦେଇଥିଲେ। ବିଦ୍ୟାଳୟର 19ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ସେଥିପାଇଁ ଆମର ପ୍ରସ୍ତୁତି ପର୍ବ ପୁରା ଭାବରେ ସମ୍ପୂର୍ଣ୍ଣ ହୋଇଯାଇଛି ଆଉ ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଆମର ଏତେ ଅଭାବ ସତ୍ତ୍ୱେ ଆମେ ବହୁତ କିଛି କରିବାକୁ ଚେଷ୍ଟା କରିଛୁ। ଆଶା କରୁଛୁ ବୋଧେ ସେଟା ସମସ୍ତେ ପସନ୍ଦ କରିବେ। ଓ ସମ୍ମାନିତ ଅତିଥି ଭାବେ ଯୁବ ନେତା ରଘୁନନ୍ଦନ ପଣ୍ଡା ଓ ସରପଞ୍ଚ ଠଣ ସୁନ୍ଦର ସାହୁ ଯୋଗ ଦେଇଥିଲେ। ଏହି ସ୍କୁଲର ଉନ୍ନତି କିପରି ହୋଇପାରିବ, ଅତିଥିମାନେ ମତବ୍ୟକ୍ତ କରିଥିଲେ। ମୁଁ ବିକ୍ରମପୁର ଅର୍ଜୁନ ଗୁପ୍ତା ବାଲିକା ଉଚ୍ଚ ବିଦ୍ୟାଳୟର ସମ୍ପାଦକ। ନାରୀ ଶିକ୍ଷାର ଉନ୍ନତି ପାଇଁ ଏ ଅଞ୍ଚଳର ଜନସାଧାରଣଙ୍କ ପ୍ରଚେଷ୍ଟାରେ ଏକ ବାଲିକା ବିଦ୍ୟାଳୟ ଖୋଲି ପରିଚାଳନା କରି ଆସୁଅଛୁ। ଏଠାରେ 90% ଆଦିବାସୀ ହରିଜନ ଶ୍ରେଣୀର ଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି। ଏହି ଅବସରରେ ସ୍କୁଲର ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ ଓ କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ଝାରସୁଗୁଡ଼ାରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଖବର। ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ମହାତ୍ମା ଗାନ୍ଧୀଙ୍କର 71ତମ ଶହୀଦ ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୂର୍ଯ୍ୟ ନାରାୟଣ ତ୍ରିପାଠୀଙ୍କର ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥି ଭାବେ ଗୌରାଙ୍ଗ ଚରଣ ରାଉତ, ଜୟରାମ ଜେନା ଓ ରାଜକିଶୋର ପଣ୍ଡା ଯୋଗ ଦେଇଥିଲେ। ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ନିଜର ସ୍ୱାଗତ ଅଭିଭାଷଣରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ସେ ନିଜର ଅଭିଭାଷଣରେ ଗାନ୍ଧିଜୀଙ୍କର ଜୀବନୀ ବିଷୟରେ ଆଲୋକପାତ କରି ନିଜର ଜୀବନଶୈଳୀକୁ ପରିବର୍ତ୍ତନ କରିବାକୁ ଆହ୍ୱାନ ଦେଇଥିଲେ। ଗୌରାଙ୍ଗ ଚରଣ ରାଉତ ଜଣେ ଗାନ୍ଧୀବାଦୀ। ସେ ଅତି ପ୍ରାଞ୍ଜଳ ଭାବରେ ଗାନ୍ଧିଜୀଙ୍କର ଜୀବନୀ ଉପରେ ଆଲୋକପାତ କରିଥିଲେ। ଅନ୍ୟ ସମ୍ମାନିତ ଅତିଥିମାନେ ମଧ୍ୟ ଗାନ୍ଧିଜୀଙ୍କର ଜୀବନ ଉପରେ ନିଜର ମତ ଉପସ୍ଥାପନ କରିଥିଲେ। ଅନେକ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ଯୋଗଦେଇ ଏହାକୁ ସଫଳ କରିଥିଲେ। କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ ଇଂରାଜୀ ଅଧ୍ୟାପକ ଉଦୟ ନାୟକ, ଏମ୍ ଶ୍ରୀନିବାସ ଆଚାରୀ ଓ ରସାୟନ ବିଜ୍ଞାନ ଅଧ୍ୟାପକ ଡକ୍ଟର ପ୍ରଦୀପ ସାମନ୍ତରାୟ। ଦୀର୍ଘ ସମୟର ଆଲୋଚନା ପରେ କାର୍ଯ୍ୟକ୍ରମଟି ଶେଷ ହୋଇଥିଲା। ରାୟଗଡ଼ାରୁ ରଞ୍ଜନ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଖବର। ସ୍ଥାନୀୟ କେସି ହାଇସ୍କୁଲ ପଡ଼ିଆଠାରେ ଆରମ୍ଭ ହୋଇଯାଇଥିବା ବ୍ରହ୍ମପୁର ମହାନଗର ମହୋତ୍ସବର ପଞ୍ଚମ ଦିନରେ ସାଂସ୍କୃତିକ ସନ୍ଧ୍ୟାର ଆୟୋଜନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ସମ୍ମାନୀୟ ଅତିଥି ଭାବେ ପୂର୍ବତନ ଉପବାଚସ୍ପତି ତଥା ବିଜେଡିର ବରିଷ୍ଠ ନେତା ଶ୍ରୀ ରାମଚନ୍ଦ୍ର ପଣ୍ଡା, ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ, ଶକ୍ତିଧର ରାଜଗୁରୁ ପ୍ରମୁଖ ମଞ୍ଚାସୀନ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗୋସାଣୀ ନୂଆଗାଁ ଥାନାର ଅଧିକାରୀ ଶ୍ରୀ କୁଳମଣି ସେଠୀଙ୍କୁ ଶ୍ରେଷ୍ଠ ଥାନା ଅଧିକାରୀ ଏବଂ ଶ୍ରେଷ୍ଠ ସମବାୟବିଦ ଭାବେ ଶ୍ରୀ ସୁଧୀର କୁମାର ରାଉତଙ୍କୁ ସମ୍ମାନିତ କରାଯାଇଥିଲା। ସ୍ଥାନୀୟ କଳାକାରଙ୍କ ଦ୍ୱାରା ଓଡ଼ିଶୀ, ସ୍ଥାନୀୟ ବଡି ବିଲ୍ଡରମାନଙ୍କ ବିଭିନ୍ନ ଶୈଳୀର ବଡି ବିଲ୍ଡିଂ ଏବଂ ସୁନାମଧନ୍ୟ ଗାୟିକା ମୋନାଲିସା ନାୟକଙ୍କ କଣ୍ଠର ଯାଦୁରେ ଦର୍ଶକ ଏବଂ ସମ୍ମାନୀୟ ବ୍ୟକ୍ତିମାନେ ବିମୋହିତ ହୋଇଯାଇଥିଲେ। ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମରେ ହଜାର ହଜାର ଦର୍ଶକ ଉପସ୍ଥିତ ରହି କାର୍ଯ୍ୟକ୍ରମର ମଜା ନେଇଥିଲେ। ବ୍ରହ୍ମପୁରରୁ ଟୁଟୁଙ୍କ ରିପୋର୍ଟ, କଳିଙ୍ଗ ଖବର। କୁକୁଡ଼ାଖଣ୍ଡି ବ୍ଲକ ଡେଙ୍ଗାପଦର ପଞ୍ଚାୟତରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଉତ୍ତମ ପାଣିଗ୍ରାହୀଙ୍କ ନେତୃତ୍ୱରେ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଡେଙ୍ଗାପଦର ଗ୍ରାମବାସୀ ଏକ ବିରାଟ ପଟୁଆରରେ ଉତ୍ତମଙ୍କୁ ଭବ୍ୟ ସମ୍ବର୍ଦ୍ଧନା ସହ ଗ୍ରାମ ପରିକ୍ରମା କରିଥିଲେ। ପରେ ସ୍ଥାନୀୟ ଗାଁ ମଧ୍ୟରେ ଆୟୋଜିତ ଏକ ବିରାଟ ସମାବେଶରେ ମୋଦି ସରକାରଙ୍କ ସଫଳତା ଲୋକଙ୍କୁ ବୁଝାଇଥିଲେ। ଯୋଗାଣ ମନ୍ତ୍ରୀ ଅପାରଗ ପାଲଟି ଯାଇଛନ୍ତି, ଲୋକଙ୍କ କାମକୁ ଗୁରୁତ୍ୱ ଦେଉନାହାନ୍ତି ଓ ସରକାରୀ ଯୋଜନା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ବୋଲି ଉତ୍ତମ ଅଭିଯୋଗ କରିଥିଲେ। ଏଥିରେ ସନ୍ତୋଷ ସାହୁ, ବିଜେପି ଜିଲ୍ଲା ମହିଳା ମୋର୍ଚ୍ଚାର ବନଜା ପଣ୍ଡା, ରଘୁନାଥ ସାମନ୍ତରାୟଙ୍କ ସହ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଉମାଶଙ୍କରଙ୍କ ରିପୋର୍ଟ, କଳିଙ୍ଗ ଖବର। ବଲାଙ୍ଗୀରରେ ସମାଜ ଦୈନିକ ଖବରକାଗଜର ସାମ୍ବାଦିକଙ୍କୁ ହତ୍ୟା ପ୍ରତିବାଦରେ ବୁଧବାର ଦିନ ସହରର ବିଭିନ୍ନ ସଂଗଠନ ଏକାଠି ହୋଇ ବିକ୍ଷୋଭ କରିଛନ୍ତି, ଯେଉଁଥିରେ ବଲାଙ୍ଗୀର ୱିଙ୍ଗ ହ୍ୟୁମେନ୍ ସଂଗଠନର ଅଧ୍ୟକ୍ଷତାରେ ବିଭିନ୍ନ ସହରର 15ଟି ସଂଗଠନ ଏକାଠି ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେହିପରି ଏଠି ଏମାନେ ମୃତ ସାମ୍ବାଦିକ ସ୍ୱର୍ଗତ ପ୍ରତାପ ମହାପାତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ସହରରେ ଏବେ ଅବାଧ ନିଶା କାରବାର ବଢ଼ିବା ସହ ଅପରାଧ ଦିନକୁ ଦିନ ବଢ଼ି ଅନେକ ନିରୀହ ମୁଣ୍ଡ ଏଥିରେ ଗଡ଼ି ସାରିଲାଣି। ସେପଟେ ପୋଲିସ ନିଷ୍କ୍ରିୟ ହୋଇ ବସି ରହିଥିବା ବେଳେ ବଲାଙ୍ଗୀର ଏବେ ନିଶା ବେପାରୀଙ୍କ ସ୍ୱର୍ଗ ପାଲଟିଥିବାର ଏମାନେ ଅଭିଯୋଗ କରିଛନ୍ତି ଏବଂ ଏଥିଯୋଗୁଁ ଏଠି ଲୁଟ୍, ହତ୍ୟା, ଡକାୟତି ଇତ୍ୟାଦି ଦୈନନ୍ଦିନ ଘଟଣା ହୋଇଥିବାର ଏମାନେ ଅଭିଯୋଗ ଆଣିବା ସହ ପୋଲିସ ଓ ଜିଲ୍ଲା ପ୍ରଶାସନକୁ ଏଥିପାଇଁ ଦାୟୀ କରିଛନ୍ତି। ସେପଟେ ବଲାଙ୍ଗୀରରେ ଜଣେ ସାମ୍ବାଦିକଙ୍କୁ ହତ୍ୟା ନେଇ ସାରା ବଲାଙ୍ଗୀର ଲଜ୍ଜିତ ବୋଲି କହି ନିଜର ଗଭୀର ଦୁଃଖ ପ୍ରକଟ କରିଛନ୍ତି। ବାସ୍ତବରେ ଗତ ପରଦିନ ରାତି 11:40ରେ ତିନି ଜଣ ଅସାମାଜିକ ତତ୍ତ୍ୱ ନିଶାରେ ଚୁର୍ ଥିଲେ। ସେମାନେ ଯେଉଁଭଳି ଭାବରେ ଏ ନିରୀହ ନିରପରାଧ ସାମ୍ବାଦିକ, ସମ୍ବାଦ ପତ୍ରିକାର ସାର୍କୁଲେସନ୍ ଏକ୍ଜିକ୍ୟୁଟିଭକୁ ହତ୍ୟା କଲେ, ସେଥିପାଇଁ ଆଜି ବଲାଙ୍ଗୀରବାସୀ ମର୍ମାହତ, ଦୁଃଖିତ ଏବଂ ଲଜ୍ଜିତ ମଧ୍ୟ ଯେ ଏ ଯେଉଁ ନିଶାଖୋର ମାନେ ଅବାଧରେ ଯେଉଁ ଆମର ଡ୍ରଗ୍ସ ବିକ୍ରି ହେଉଛି, ଏ ମାଦକ ଦ୍ରବ୍ୟ ବିକ୍ରି ହେଉଛି, ତାହାକୁ ସେବନ କରି କିଛି ଟଙ୍କା ଲୁଟିବା ପାଇଁ ତାଙ୍କୁ ପ୍ରୟାସ କରିଥିଲେ, କିନ୍ତୁ ତାର ମୁକାବିଲା କରିଥିଲେ ଦୃଢ଼ତାର ସହିତ। ଶେଷରେ ବାଧ୍ୟ ହୋଇ ସେମାନେ ଅନୁନ୍ନ ପାଇ ଛୁରୀ ଭୁଷି ଦେଲେ। ସେଇଠି ଟଳି ପଡ଼ିଲେ ପ୍ରତାପ ମହାପାତ୍ର। ଏବଂ ମୃତ ସାମ୍ବାଦିକଙ୍କ ପରିବାରବର୍ଗଙ୍କୁ 25 ଲକ୍ଷ ଟଙ୍କା ସହାୟତା ଦିଆଯାଉ ବୋଲି ଏମାନେ ଦାବି ଉଠାଇଛନ୍ତି। ଏହା ସହ ଜିଲ୍ଲା ପ୍ରଶାସନ ଓ ପୋଲିସ ମିଳିତ ଭାବରେ ସହରରେ ଏହି ଅବାଧ ନିଶା କାରବାର ବନ୍ଦ ଦିଗରେ ପଦକ୍ଷେପ ନେଇ ବଲାଙ୍ଗୀରରେ ଶାନ୍ତି ଫେରାଇ ଆଣନ୍ତୁ ବୋଲି ଦାବି କରିଛନ୍ତି। ତେବେ ଏହି ବିକ୍ଷୋଭରେ ବଲାଙ୍ଗୀରର ୱିଙ୍ଗ ହ୍ୟୁମେନ୍ ସଂଗଠନ, ଓକିଲ ସଂଘ, ବଣିକ ସଂଘ, ନାଗରିକ କମିଟି ଓ ବରିଷ୍ଠ ନାଗରିକ କମିଟି ସହ ବିଭିନ୍ନ ଛାତ୍ର ଅନୁଷ୍ଠାନମାନେ ମଧ୍ୟ ସାମିଲ ହୋଇଥିଲେ। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ରିପୋର୍ଟ, କଳିଙ୍ଗ ଖବର। ଆଜିର କଳିଙ୍ଗ ଖବରକୁ ଏଇଠି ସମାପ୍ତ କରୁଛି। ନମସ୍କାର। ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।